ହାଏ ଫ୍ରେଣ୍ଡସ୍, ମୁଇଁ ଶୁଭ୍ରକାନ୍ତି ସାଇରାଜ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ସବେ ଭଲ ଅଛନ୍ ତ? ମୁଇଁ ବି ଭଲରେ ଅଛେ। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ଆଜି ଆମର୍ ବାରିଆଡ଼ର ଗାର୍ଡ଼େନରେ କାଣା କାଣା ଘଟୁଛେ ସବୁ ଦେଖାମି। ଆଉ ଆପଣମାନେ ଦେଖିବେ, ନିହାତି ଭାବେ ଖୁସି ଲାଗ୍ବା। ଦେଖୁନ୍, ଏନେ ଗୋଟେ ଛୋଟ ମାଙ୍କଡ଼ ଛୁଆଟେ କିଏ ପୁଷଲାଟା ପଲେଇ ଆସିছে ସକାଲୁ ସକାଲୁ ଆଉ ଖାଇବାର୍ ଲାଗି ବସି ଯାଉଛେ। ଆଉ ଏନେ ମୁଇଁ ଡାକଲା ବେଲକି ପାଇପ୍ ଧରିକି ତଲକେ ଆସୁଛେ ଆଉ ବିସ୍କୁଟ ଖାଉଛେ। ଆଉ ଦେଖୁନ୍, ସୁନ୍ଦର ଦୃଶ୍ୟ ଆଜି ଆମର ଘରେ କେନ୍ତା ସକାଲୁ ସକାଲୁ ହେଇଛି। ଆଉ ତାର ସାଙ୍ଗେ ଆଜି ମଟନ୍ ରାନ୍ଧବା ରେସିପି ସେୟାର କରମି, ଆଉ ଆପଣମାନେ ଦେଖୁନ୍, ସ୍କିପ୍ ନେଇ କରବେ। ଆର୍ ଆମର୍ ଦେଶୀ ଢଙ୍ଗେ କେନ୍ତା କରି ମଟନ୍ ରାନ୍ଧସନ୍, ସେଟା ସେୟାର କରୁଛେଁ। ଆଉ ଦେଖୁନ୍, ଏନେ ମୁଇଁ ଅଦା ନେଇଛେଁ ଆଉ ଲେସୁନ୍ ନେଇଛେଁ ଆଉ ଶୁଖା ମିର୍ଚା ଆଉ ପିଆଜ ଆଉ ଜିରା ଧନିଆ ନେଇକିରି ମୁଇଁ ତାକେ ଗ୍ରାଇଣ୍ଡରରେ ଭଲ୍ କରି ବାଟି ଦେମି। ଆରୁ ଦେଖୁନ୍, ପିଆଜକେ ଆଉ ଅଦାକେ ଟିକେ କାଟିଦେବେ। ଆଉ ମସଲାଟା ସବୁବେଲେ ଧୁଲି ବାଲି ହେଇକିରି ଆସିଥିସି ତ ସେଥିର୍ଲାଗି ତାହାକେ ଧୁଇ ଦେଇଛେ ମୁଇଁ। ଆପଣମାନେ କେନ୍ତା କରସନ୍ ଯେ ମୋତେ କମେଣ୍ଟ କରି କହିବେ। ଆଉ ତାକେ ଧୁଇ ଦେଲା ପରେ ଏନେ ମୁଇଁ ଗ୍ରାଇଣ୍ଡରରେ ପକେଇ ଦଉଛେ। ଆଉ ଯେତେବେଲେ ମସଲା ଧୋଇବେ, ଦେଖିବେ କେନ୍ତା ମଇଲା ପାଏନ୍ ବାହାରିସି। ଆଉ ହଳଦିଆ ଦିଶବା ବୋଲି ହଳଦୀ ବି ଦେଇଥିସନ୍ ଅଧା ଲୋକ୍। ଆଉ ଏନେ ମୁଇଁ ଗୁଟେ ଆଲୁକେ କାଟି ଦେଇଛେଁ ପିସ୍ ପିସ୍ କରି ଆଉ ତାକେ ଭାଜିକିରି ପକାମି। ଆଉ ତାକେ ଟିକେ ଡିପ୍ ଫ୍ରାଏ କରିଦେବେ। ଟିକେ କଲର୍ ଚେଞ୍ଜ ହେଇ ଆସିଲା ବେଲେ ତାହାକେ କାଢ଼ିଦେବେ। ଦେଖିବେ କେବେ କେତେ ସୁନ୍ଦର ଲାଗ୍ସି ଯେ, ମୋତେ ତ ବହୁତ ପସନ୍ଦ। ଆଉ ଆଲୁ ଭଜା ହେଇଗଲାନ ରେଡ଼ ରେଡ଼, ତାହାକେ କାଢ଼ି ଆଣିଲି। ଆଉ କଢ଼େଇରେ ତେଲ ଗରମ ହେଇଗଲା ପରେ ତାକେ ଆଉ ମଟନ୍ଟା ଯଦି ସୋରିଷ ତେଲରେ ରାନ୍ଧି ବେଲେ ବହୁତ ବଢ଼ିଆ ଲାଗ୍ବା, ଯାହାକି ଆମର ଓଡ଼ିଆ ଇଂଲିଶ ଭାଷାରେ ମଷ୍ଟାର୍ଡ଼ ଅଏଲ୍ କହେସନ୍। ଆଉ ଦେଖୁନ୍, ଦୁଇଟା ତେଜପତର ପକେଇଦେଲି ଆଉ ତାପରେ ପିଆଜକେ ପକେଇ ଦେଇଛେଁ କାଟି କରି। ଆଉ ବାଟା ମସଲା ଦେଲେ ଝୋଲଟା ଟିକେ ମୋଟା ଆଏସି ଆର୍ ବହୁତ ଭଲ୍ ଲାଗ୍ସି। ମୋତେ ତ ବହୁତ ପସନ୍ଦ ଲାଗ୍ସି, ସେଥିର୍ଲାଗି ମୁଇଁ ବଟା ମସଲା ବ୍ୟବହାର କର୍ସି। ଆଉ ତାପରେ ଦେଖୁନ୍, ମୁଇଁ ମସଲା ଏନେ ପକେଇଦେଲି ପିଆଜ ଲାଲ ହେଲା ପରେ। ଆଉ ମସଲାରୁ ଟିକେ ତେଲ ଛାଡ଼ି ଆସିଲା ବେଲେ ତାକେ କାଣା କରିବେ କି ମଟନ୍କେ ଯଦି ଧୁଇସନ୍ ବେଲେ ତ ଆପଣମାନେ ଧୁଇବେ ଆଉ ତାକେ ଟିକେ ଶୁଖା କରି ରଖିଥିବେ, ନହେଲେ ପାଏନ୍ ବଜ ବଜେଇ ଯାଏସି। ଆଉ ମୁଇଁ ଏଥିରେ ବାହାରର ମସଲା କିଛି ନି ୟୁଜ୍ କରି, ଆଉ ନିଜେ ଗରମ ମସଲା ତିଆରି କଲାଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖିବେ। ଆଉ ଏଥିରେ ମୁଇଁ କଲର୍ ମସଲା ବି ନି ୟୁଜ୍ କରି, ସେଥିରେ କେମିକାଲ ଜିନିଷ ସବୁ ଥିସି। ଆଉ ଯଦି କୁଣିଆ ଆସିବେ ବେଲେ ଟିକେ ଭଲ୍ ଦିଶବା ବୋଲି କଲର୍ ଫଲର୍ ବାଇଚାନ୍ସ ପକେଇ ଦେସି, ନି ହେଲେ ନି ପକେଇ। ଏନେ ଦେଇଛେ ମୁଇଁ ଶୁଖା ମିର୍ଚା ଗୁଣ୍ଡ ଆଉ ଟିକେ ଗରମ ମସଲା। ଆଉ ଗରମ ମସଲା କେନ୍ତା ତିଆରି କରସନ୍ ବୋଲି ଆପଣମାନେ ତ ଜାନିଥିବେ। ଜିରା କେ ବି ଭାଜିକି ରଖିଥିସନ୍, ଷ୍ଟୋର୍ କରିକି ରଖିଥିବେ। ତାହାକେ ଯଦି ଦାଲ୍ ଫ୍ରାଏରେ ପକାବେ ବୋଲେ ଭଲ୍ ଲାଗ୍ସି। ଆଉ ଯଦି ନେଇ ଥିବା ବେଲେ ବି ସ୍କିପ୍ କରିଦେବେ, ଜିରା ଏଇଥି ଭାଜିକି ନି ପକାଲେ ବି ଭଲ୍ ଲାଗ୍ବା। କାହିଁଲେ ଆମେ ମସଲା ବାଟିଲା ଥିରେ ପକେଇଥିନା। ଏବେ ଦେଖୁନ୍, ଏଥିରେ ମୁଇଁ ମଟନ୍ ଦେଇଦେଲି ନ, ଧୋଇକରି ତାକେ ରଖିଥିଲି ଶୁଖା କରିକିରି। ଆଉ ସେତେବେଲେ ଦେଖୁନ୍, ଏଇଟା ହେଇଗଲା। ଟିକେ ଉଲ୍ଟାଲା ପରେ ତାହାର ଉପରେ ନୁନ୍ ଦେଇଦେଲି ନ। ଯେତ୍କି ମସଲା ଥିବା ପାଣି ବାହାରି ଆସିଲା ପରେ ତାକେ ଦେବେ। ଆଉ ମଟନ୍ଟା କଷା ମଟନ୍ ଭଲ୍ ଲାଗ୍ସି। ଆଉ ଯଦି ପାଣିଆ କରିବେ ତ ଭଲ୍ ନି ଲାଗେ। କିନ୍ତୁ ଫ୍ୟାମିଲି ବଡ଼ ହେଇଗଲା ପରେ ତାହାକେ ପାଣି ପୁଣା ଦେଇଦେଲେ ଯାକ ହେସି। ଦେଖୁନ୍, ଗରମ ମସଲା ମୁଇଁ ପକେଇଛେଁ। ଆଉ ଗରମ ମସଲାରେ ମୁଇଁ ଡାଲଚିନି ଆଉ ବଡ଼ି ଇଲାଚି, ଛୋଟ ଇଲାଚିକେ ରଖିଥିଲି। ଡାଲଚିନିକେ ଆପଣ ଭାଜିଦେବେ ଆଉ ଚୁରିକି ରଖିଥିବେ। ଆଉ ତାର ସାଙ୍ଗେ ଇଲାଚି, ବଡ଼ି ଇଲାଚି, ସାନ ଇଲାଚିକେ ବି, ଆଉ ଯଦି ଜାୟଫଲ ଥିବା ବେଲେ ବି ତାହାକେ ଭାଜିକରି ଗୁଣ୍ଡ କରିକି ରଖିଥିବେ। ଆଉ ମଟନ୍ ହେଇସାରିଲା ପରେ ପକେଇଦେବେ। ଦେଖୁନ୍, କଷା ମଟନ୍ ଏବେ ହେଇଗଲା। ଆଉ ଯଦି ଏଥିରେ ନି ସିଝିଲା ବେଲେ ଆପଣ